ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି କ୍ୟାମେରା ସାମ୍ନାରେ ଭିଡ଼ିଓ କରୁଛି। ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ। ଆଗକୁ କେମିତି ସୁଧାରିବି, ତା ବିଷୟରେ ବି କମେଣ୍ଟରେ ଲେଖିବେ। ସାଙ୍ଗମାନେ, ମୁଁ ଆକ୍ଚୁଆଲି କାଲି ଖାଇଲା ବେଳକୁ ଗୋଟେ ଜିନିଷ ଚିନ୍ତା କଲି, ଖାଇବାରେ ଗୋଟେ କମ୍ପିଟିସନ୍ କରିବା। ମୁଁ ତ ଭିଡ଼ିଓ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋର ଭିଡ଼ିଓ ଦେଖୁଥିବେ, ଜାଣିଥିବେ ଯେ ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକାଏ। କିନ୍ତୁ ମୁଁ କାଲି ଭାବିଛି ଗୋଟେ ଖାଇବା କମ୍ପିଟିସନ୍ କରିବା। ଖାଇବା କମ୍ପିଟିସନ୍ର ଭିଡ଼ିଓ କରାହେବ, ତାକୁ ୟୁଟ୍ୟୁବରେ ଲୋଡ଼୍ କରିବା। ତ ଖାଇବା କମ୍ପିଟିସନ୍, ଆପଣ ମୋର ଯେଉଁ ଏଇ ଭିଡ଼ିଓର ଯେଉଁ ଟାଇଟେଲଟା ଦିଆହେଇଛି ଦେଖିଥିବେ ଆପଣ, ଖାଆନ୍ତୁ ଏବଂ ପୁରସ୍କାର ଜିତନ୍ତୁ ପ୍ରତିଯୋଗିତା। ଏ ପ୍ରତିଯୋଗିତା ଭାବିଛି କରିବା ପାଇଁ। ମୁଁ ଭାବିଛି ଆସନ୍ତା ଆମର ଯେଉଁ 29 ତାରିଖ ଆସୁଛି, 29 ନଭେମ୍ବର, 29 ନଭେମ୍ବର, ଆଉ ପାଖାପାଖି ମାସେ 2-3 ଦିନ ଆମ ହାତରେ ଅଛି। ଆସନ୍ତା 29 ନଭେମ୍ବରରେ ହେଉଛି ଆମର ଛାଡ଼ଖାଇ ପଡ଼ୁଛି। ବର୍ତ୍ତମାନ କାର୍ତ୍ତିକ ମାସ ଶୁକ୍ରବାର ପରେ ଷ୍ଟାର୍ଟ ହେଇଯିବ। ତାପରେ କାର୍ତ୍ତିକ ମାସ ସରିବ 27 ନଭେମ୍ବର, ଯେଉଁଟାକି ଆମର କାର୍ତ୍ତିକ ପୂର୍ଣ୍ଣିମା, ଆମ ବାଲିଯାତ୍ରା ହୁଏ, ଆପଣମାନେ ଜାଣିଥିବେ। ତ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ଫାଷ୍ଟ ଗୋଟେ ବାର ପଡ଼େ, ଭଲ ବାର, ମଙ୍ଗଳବାର ପଡ଼ିବ, ସେଇଟା ହେବନି। ତେଣୁ ତା ନେକ୍ସଟ ହେଉଛି ବୁଧବାର, ସେଇଟା ହେଉଛି ସେଦିନ ଛାଡ଼ଖାଇ ପାଳନ ହୁଏ ଚାରିଆଡ଼େ। ତ ଛାଡ଼ଖାଇ ଦିନ ମୁଁ ଭାବିଛି ଗୋଟେ ଖାଇବାର ଆମେ କମ୍ପିଟିସନ୍ କରିବା। ଆଉ ଏ କମ୍ପିଟିସନ୍ରେ ଭାଗ ନେବାକୁ ହେଲେ କିଛି ତା'ର ନିୟମ ଅଛି। ଆପଣ ଯଦି ସେଇ ଉପାୟରେ ନିୟମ ସବୁ ମାନିବେ, ଇଏ କରିବେ, ତାହେଲେ ଆପଣମାନେ ଏଇ କମ୍ପିଟିସନ୍ରେ ଭାଗ ନେଇପାରିବେ। ଏଇ କମ୍ପିଟିସନ୍ରେ ମ୍ୟାକ୍ସିମମ୍ 100 ଜଣ ପାର୍ଟିସିପେଟ୍ ଭାଗ ନେଇପାରିବେ। ଆମର ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମର ଚାରିଟା ନିୟମ ଅଛି। ସେ ଚାରିଟା ନିୟମକୁ ଯେଉଁମାନେ ଫୁଲଫିଲ୍ କରିପାରିବେ, ସେମାନଙ୍କୁ ହିଁ ଏଇ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ମିଳିବ। ଆଉ ପ୍ରଥମ 100 ଜଣଙ୍କୁ ହିଁ ମିଳିବ। ପ୍ରଥମ 100 ଜଣ କିଏ ଆଉ କେମିତି, ସେଇଟା ଏବେ ନିୟମଟା ମୁଁ କହୁଛି। ଚାରିଟା ନିୟମ ଅଛି ଆମର। ପ୍ରଥମ ନିୟମ ହେଲା, ଏଇ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି ଆପଣ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋର ଏଇ ଚ୍ୟାନେଲ୍ ପ୍ରଶାନ୍ତ ଜେନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଏଇ ଯେଉଁ ଭିଡ଼ିଓଟି ବନା ହେଇଛି, ତାକୁ ଆପଣ କୌଣସି ବି ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଅପ୍ ଗ୍ରୁପ୍ ହଉ କିମ୍ବା ଆମର ଫେସବୁକ୍ ହଉ କି ଟ୍ୱିଟର୍ ହଉ, ସେୟାର କରିଥିବା ନିହାତି ଦରକାର। ଆଉ ଚତୁର୍ଥ ନିୟମ ହେଉଛି, ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣଙ୍କ ନାଁ ଲେଖିକିନା ସୁନିଶ୍ଚିତ କରିବେ କି ହଁ, ଆପଣଙ୍କ ଯେଉଁ ନାଁ ରହିବ, ସେଇ ନାଁରେ ହିଁ ଆପଣ ଏଠି ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି କରିବାରେ 100 ଜଣଙ୍କୁ ଚାନ୍ସ ଦିଆଯିବ ଆଉ ପ୍ରଥମ 100 ଜଣ ହିଁ ରହିବେ। ଆଉ ଧରନ୍ତୁ ଆପଣଙ୍କ ମଧ୍ୟରୁ 100 ଜଣ, ଯେଉଁ ପ୍ରଥମ 100 ଜଣ କମେଣ୍ଟ କରିଥିବେ ସେମାନଙ୍କ ନାଁ, ସେମାନଙ୍କ ମଧ୍ୟରୁ ଯଦି 5 ଜଣ ଲାଇକ୍ କରିନଥିବେ, 5 ଜଣ ସବସ୍କ୍ରାଇବ୍ କରିନଥିବେ, 5 ଜଣ ସେୟାର କରିନଥିବେ, ତାହେଲେ ସେ ଯେଉଁ 5, 5, 10, 5, 15 ଜଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଆଉ 101ରୁ ନେଇ 115 ମଧ୍ୟରେ ଯେଉଁମାନେ କମେଣ୍ଟ କରିଥିବେ, ସେମାନଙ୍କୁ ଚାନ୍ସ ଦିଆଯିବ। ତେଣୁ ଏହିପରି ଭାବରେ ଯଦି ସେଇ 15 ଜଣରୁ ବି କେହି 5 ଜଣ କରିନଥିବେ, ତ ନେକ୍ସଟ 5 ଜଣଙ୍କୁ ସୁଯୋଗ ଦିଆଯିବ। ତେଣୁ ଏଇ ପ୍ରତିଯୋଗିତାରେ ମ୍ୟାକ୍ସିମମ୍ 100 ଜଣ ଭାଗ ନେଇପାରିବେ। ତେଣୁ ଜଲ୍ଦି ଜଲ୍ଦି ଆସନ୍ତୁ, ଏ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜ ନାଁ ଲେଖନ୍ତୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କାହାର କିଛି କୋଶ୍ଚିନ୍ ଥିବ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। କିନ୍ତୁ ନାଁଟା ଯେତେବେଳେ ଲେଖିବେ, କେବଳ ନାଁଟା ହିଁ କମେଣ୍ଟ କରନ୍ତୁ କି ଆମେ ଜାଣିବୁ, ହଁ, ପର୍ଟିକୁଲାର ଏଇ ଭାଇ ଆମର କମେଣ୍ଟ କରିଛନ୍ତି, ସେ ପ୍ରତିଯୋଗିତାରେ ଭାଗ ନେବେ, ଆମେ ଲିଷ୍ଟ ବନେଇବୁ। ଆଉ ଆସନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଖାଆନ୍ତୁ ଏବଂ ପୁରସ୍କାର ଜିତନ୍ତୁ। ଖାଆନ୍ତୁ, ପୁରସ୍କାର ଜିତନ୍ତୁ। ଆପଣ ଭାବୁଥିବେ ପୁରସ୍କାର କେତେ ଟଙ୍କାର ଅଛି? ଆପଣମାନଙ୍କ ଭିତରୁ ଯିଏ ବି ବିଜେତା ହେବେ, ତାଙ୍କୁ 1000ଟି ଟଙ୍କା ନଗଦ ପୁରସ୍କାର ମିଳିବ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତିଯୋଗିତାରେ ଭାଗ ନେବେ ଜଲ୍ଦି। ଆଉ ୟାର ଯେଉଁ ପ୍ରତିଯୋଗିତା ଆମର ହେବ, ସେଥିରେ କେଉଁ ଡେଟ୍ ତ ମୁଁ ଆପଣଙ୍କୁ କନଫର୍ମ କରିଦେଲି, 29 ନଭେମ୍ବର ଛାଡ଼ଖାଇ ଦିନ ହେବ। ଆଉ ଲୋକେସନ୍ ଏବଂ ଆମର ଯେଉଁ ରହୁଛି ଖାଇବାର ଥିମ୍ କ'ଣ ରହିବ, କ'ଣ ପ୍ରତିଯୋଗିତା କ'ଣ ରହିବ, ସେଗୁଡ଼ା ମୁଁ 15 ଦିନ ପରେ ତାକୁ ଡିକ୍ଲେୟାର କରାଯିବ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।